ଦିନେ ରାଜୁ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଗଲା। କାଠ ଖୋଜୁ ଖୋଜୁ ସେ ସେହି ପୁରୁଣା ବରଗଛ ପାଖରେ ପହଞ୍ଚିଗଲା। ସେଠାରେ ସେ ଏକ ଅଜବ ଦୃଶ୍ୟ ଦେଖିଲା। ଗଛ ତଳେ ଏକ ଛୋଟ ମାଟିର ଦୀପ ଜଳୁଥିଲା। ପାଖରେ ଥିଲା ଏକ ପୁରୁଣା ପଥର। ରାଜୁ ପଥରଟି ପାଖକୁ ଯାଉଥିବା ସମୟରେ ହଠାତ୍ ପଥର ପଛରୁ ଏକ ବଡ଼ ସାପ ବାହାରିଲା। ଆରେ, ଏତେ ବଡ଼ ସାପ! ରାଜୁ ଭୟ କଲା, କିନ୍ତୁ ସେଠାରୁ ଦୌଡ଼ି ପଳେଇଲା ନାହିଁ। ସେ ଗୋଟେ କାଠ ଉଠେଇ ସାପଟିକୁ ଦୂରେ ହଟେଇବାକୁ ଚେଷ୍ଟା କଲା। ଏଠାରୁ ଚାଲିଯା, ମୋତେ ଏଠାରୁ କାଠ ନେବାକୁ ଦେ। ସାପଟି ଫଣା ଟେକି ରାଜୁକୁ କିଛି ସମୟ ଦେଖିଲା। ତାପରେ ଧୀରେ ଧୀରେ ନିଜ ଗାତ ଭିତରକୁ ଚାଲିଗଲା। ରାଜୁ ଘଟଣାଟିକୁ ସାଧାରଣ ଭାବି ଘରକୁ ଫେରିଗଲା। କିନ୍ତୁ ସେହି ରାତିରେ ରାଜୁ ସହିତ ଏମିତି ଏକ ଘଟଣା ଘଟିଗଲା ଯାହା ତାର ସମ୍ପୂର୍ଣ୍ଣ ଜୀବନ ବଦଳେଇ ଦେଲା। ରାଜୁ ଶୋଇଥିବା ସମୟରେ ତାକୁ ଏକ ଅଜବ ସ୍ୱପ୍ନ ଦେଖାଗଲା। ସ୍ୱପ୍ନରେ ସେହି ପୁରୁଣା ବରଗଛ ଦେଖାଯାଉଥିଲା। ଚାରିଆଡ଼େ ଘନ ଅନ୍ଧାର। ଗଛ ତଳେ ସେହି ବଡ଼ ସାପଟି ବସିଥିଲା। ହଠାତ୍ ସାପଟି ରାଜୁକୁ କହିଲା, ଆଜି ଯେଉଁ ଭୁଲ କରିଛ ତାହାର ସତ୍ୟ ତୁମ ପରିବାର ସହିତ ଜଡ଼ିତ। ମୋ ପରିବାର ସହିତ ତମର ସମ୍ପର୍କ କ'ଣ? ସତ୍ୟ ଜାଣିବାକୁ ଚାହୁଁଥିଲେ ପୁରୁଣା କୂଅ ପାଖରେ ଥିବା ପଥରଟିକୁ ଖୋଜ। ଏତିକି କହି ସାପଟି ହଠାତ୍ ଅନ୍ଧାର ଭିତରୁ ଅଦୃଶ୍ୟ ହୋଇଗଲା। ରାଜୁ ଭୟରେ ଚମକି ଉଠିଲା। ତାର ସମ୍ପୂର୍ଣ୍ଣ ଶରୀର ଝାଳରେ ଭିଜି ଯାଇଥିଲା। ସକାଳ ହେବା ପରେ ରାଜୁ ନିଜ ମାଆକୁ ସ୍ୱପ୍ନର ସବୁ କଥା କହିଲା। ସ୍ୱପ୍ନ ବିଷୟରେ ଶୁଣି ତାର ମା ହଠାତ୍ ଚୁପ୍ ହୋଇଗଲା। ରାଜୁ, ତୁ ଯାହା ଦେଖିଛୁ ତାହା ସାଧାରଣ ସ୍ୱପ୍ନ ନୁହେଁ। କାହିଁକି ମା, ତୁମେ କ'ଣ ଜାଣିଛ? ବହୁ ବର୍ଷ ପୂର୍ବରୁ ତୋ ଜେଜେବାପା ସେହି ବରଗଛ ପାଖକୁ ଯାଇଥିଲେ। ସେଠାରେ ଥିବା ଗୋଟିଏ ସାପର ଗାତକୁ ସେ ନଷ୍ଟ କରିଦେଇଥିଲେ। ତାପରେ କ'ଣ ହୋଇଥିଲା? ସେହି ଘଟଣା ପରେ ଆମ ପରିବାରରେ ଅନେକ ଅଜବ ଘଟଣା ଘଟିଥିଲା। ତୋ ଜେଜେମା ସବୁବେଳେ କହୁଥିଲେ ଆମେ ସେହି ଜାଗାରୁ ଅସମ୍ମାନ କରିଛୁ। ରାଜୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଏବେ ତାକୁ ଲାଗିଲା ତାର ସ୍ୱପ୍ନ ନିଶ୍ଚିତ ଭାବରେ ସେହି ପୁରୁଣା ଘଟଣା ସହିତ ଜଡ଼ିତ। ସତ୍ୟ ଜାଣିବା ପାଇଁ ରାଜୁ ସିଧା ପୁରୁଣା କୂଅ ପାଖକୁ ଗଲା। କୂଅଟି ବହୁତ ପୁରୁଣା ଥିଲା। ତାହାରି ଚାରିପାଖରେ ଘାସ ଓ ଜଙ୍ଗଲି ଗଛ ଉଠିଥିଲା। ରାଜୁ ସ୍ୱପ୍ନରେ ଦେଖିଥିବା ପଥରଟିକୁ ଖୋଜିବାକୁ ଲାଗିଗଲା। ଶେଷରେ ତାକୁ ଗୋଟିଏ ବଡ଼ ପଥର ମିଳିଲା। ସେ ପଥରଟିକୁ ହଟେଇବା ପରେ ତଳେ ଏକ ପୁରୁଣା ଧାତୁର ଡବା ଦେଖିଲା। ଡବାଟି ଖୋଲିବା ପରେ ଭିତରୁ ଥିଲା ଗୋଟିଏ ପୁରୁଣା କାଗଜ। କାଗଜରେ ଲେଖା ଥିଲା, ଏହି ଜଙ୍ଗଲ ଓ ଏଠାରେ ରହୁଥିବା ଜୀବଜନ୍ତୁମାନଙ୍କୁ କେବେ କ୍ଷତି କରିବ ନାହିଁ। ପ୍ରକୃତିକୁ ନଷ୍ଟ କରିବା ଆମ ପାଇଁ ବଡ଼ ଭୁଲ ହେବ। କାଗଜଟି ପଢ଼ି ରାଜୁ ସବୁ କିଛି ବୁଝିଗଲା। ତାଙ୍କ ପରିବାର ବହୁ ବର୍ଷ ପୂର୍ବେ ଏକ ଭୁଲ କରିଥିଲେ। ରାଜୁ ସେହି କାଗଜଟିକୁ ନେଇ ପୁଣି ବରଗଛ ପାଖକୁ ଫେରିଗଲା। ସେ ଗଛ ତଳେ ଦୀପ ଜଳିଲା ଏବଂ ହାତ ଯୋଡ଼ିଲା। ମୋ ପରିବାର ଯଦି କୌଣସି ଭୁଲ କରିଥାଏ, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଜିଠାରୁ ଏହି ଜାଗା ଏବଂ ଏଠାରେ ରହୁଥିବା ଜୀବଜନ୍ତୁମାନଙ୍କୁ ମୁଁ କେବେ କଷ୍ଟ ଦେବି ନାହିଁ। କିଛି ସମୟ ପର୍ଯ୍ୟନ୍ତ ସବୁକିଛି ଶାନ୍ତି ରହିଲା। ହଠାତ୍ ବରଗଛ ପଛରୁ ସେହି ବିଶାଳ ସାପଟି ବାହାରିଲା। ରାଜୁ ଭୟରେ ପଛକୁ ହଟିଗଲା, କିନ୍ତୁ ସାପଟି ତାକୁ କିଛି କଲା ନାହିଁ। ସେ କେବଳ କିଛି ସମୟ ରାଜୁକୁ ଦେଖିଲା। ତାପରେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଚାଲିଗଲା। ସେହି ଦିନଠାରୁ ଗାଁରେ ଆଉ କୌଣସି ଅଜବ ଘଟଣା ଘଟିଲା ନାହିଁ। ରାଜୁ ଗାଁ ଲୋକଙ୍କୁ ସବୁ କଥା କହିଲା। ତାପରେ ଗାଁର ସମସ୍ତ ଲୋକ ମିଶି ନିଷ୍ପତ୍ତି ନେଲେ ଯେ ସେହି ଜଙ୍ଗଲ ଓ ସେଠାରେ ରହୁଥିବା ଜୀବଜନ୍ତୁମାନଙ୍କୁ ସୁରକ୍ଷା କରାଯିବ। ସମୟ ବିତିଗଲା, କିନ୍ତୁ ଆଜି ମଧ୍ୟ ଗାଁର ବୃଦ୍ଧମାନେ କୁହନ୍ତି, ରାତିରେ ସେହି ବରଗଛ ପାଖକୁ ଯିବା ଉଚିତ ନୁହେଁ,
କାରଣ କେବେ କେବେ ରାତି ଅନ୍ଧାରରେ ସେହି ଗଛ ତଳେ ଦୁଇଟି ଚମକୁଥିବା ଆଖି ଦେଖାଯାଏ। ସେହି ଆଖି କାହାର ତାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। କିନ୍ତୁ ରାଜୁ ଜାଣିଥିଲା ଯେ ସେହି ଘଟଣା ତାକୁ ଗୋଟିଏ ବଡ଼ ଶିକ୍ଷା ଦେଇଥିଲା। ପ୍ରକୃତି ଓ ଜୀବଜନ୍ତୁମାନଙ୍କୁ ଅନାବଶ୍ୟକ ଭାବରେ କଷ୍ଟ ଦେବା ଉଚିତ ନୁହେଁ, କାରଣ ଆମେ ପ୍ରକୃତିର ମାଲିକ ନୁହେଁ, ଆମେ ମଧ୍ୟ ପ୍ରକୃତିର ଏକ ଅଂଶ। ଏବଂ ସେହି ପୁରୁଣା ବରଗଛ ରହସ୍ୟ ଆଜି ମଧ୍ୟ ସେହି ଘନ ଜଙ୍ଗଲ ଅନ୍ଧାର ଭିତରେ ଲୁଚି ରହିଛି।